ମଙ୍ଗଳବାର ପର୍ଯ୍ୟନ୍ତ ସବୁକିଛି ଥିଲା ଠିକ୍ଠାକ୍। ଭାରତକୁ ସ୍ୱର୍ଣ୍ଣ କିମ୍ବା ସିଲଭର ମିଳିବା ସୁନିଶ୍ଚିତ ଥିଲା। ଏନେଇ ସାରା ଦେଶରେ ଖେଳି ଯାଇଥିଲା ଖୁସିର ଲହରୀ। କୁସ୍ତି ଫାଇନାଲରେ ପହଞ୍ଚିଥିଲେ ବିନେଶ ଫୋଗଟ, ହେଲେ ବୁଧବାର ସକାଳୁ ସବୁକିଛି ଛାରଖାର ହୋଇଯାଇଛି ଆଉ ଭାରତକୁ ଲାଗିଛି ଜୋରଦାର ଝଟକା। ବିନେଶଙ୍କ ମେଡାଲ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି, କାରଣ ବିନେଶକୁ ଫାଇନାଲ ରେସ୍ରୁ ଆଉଟ୍ କରାଯାଇଛି, ଅର୍ଥାତ୍ ଫାଇନାଲ ପୂର୍ବରୁ ଡିସ୍କ୍ୱାଲିଫାଏଡ୍ ହୋଇଛନ୍ତି ବିନେଶ। ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, ତେଣୁ ବିନେଶଙ୍କ ସମେତ କୋଟି କୋଟି ଭାରତୀୟ କ୍ରୀଡ଼ାପ୍ରେମୀଙ୍କୁ ଲାଗିଛି ଶକ୍ତ ଧକ୍କା। ଧାର୍ଯ୍ୟଠାରୁ ଅଧିକ ଓଜନ କାରଣରୁ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଥିବା ସୂଚନା ମିଳିଛି। 50 କେଜିରୁ ବିନେଶ ସାମାନ୍ୟ ଅଧିକ ଓଜନର ହୋଇଥିବାରୁ ସେ ଫାଇନାଲ ପୂର୍ବରୁ କଟିଯାଇଛନ୍ତି। ମାତ୍ର 100 ଗ୍ରାମ ଓଜନ ବଢ଼ିଥିବାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବିନେଶ ଆଉ ଏହାପରେ ଅଲମ୍ପିକ୍ସରେ କେଳେଙ୍କାରୀର ଗନ୍ଧ ସାମ୍ନାକୁ ଆସୁଛି। ଏହା ପଛରେ ବଡ଼ ଷଡଯନ୍ତ୍ର କରାଯାଇଥିବା ନେଇ ଅଭିଯୋଗ ହେଲାଣି। ଯଦି ଗତକାଲି ପର୍ଯ୍ୟନ୍ତ ଓଜନ ଓ ସବୁକିଛି ସଠିକ୍ ରହିଥିଲା, କିନ୍ତୁ ହଠାତ୍ ଫାଇନାଲ ପୂର୍ବରୁ କାହିଁକି ଓଜନ କରାଗଲା, ତାକୁ ନେଇ କରାଯାଉଛି ଦୃଢ଼ ନିନ୍ଦା। ଯଦିଓ ଏହା ପଛରେ କାହାର ହାତ ରହିଛି କି ନାହିଁ ଜଣାପଡ଼ିନି, ତେବେ କାହିଁକି ଏଭଳି ଏକ ନିଷ୍ପତ୍ତି ନିଆଗଲା, ଆଗକୁ ଖେଳିବାକୁ ଥିବା ଅନ୍ୟ ଭାରତୀୟଙ୍କ ଅବସ୍ଥା ଏମିତି ହେବନି ତ, ଏସବୁକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ 24x7।